ମାମା କୁଆଡେ ଚାଲିଲ? ରାତିରେ ଖାଇସାରିବା ପରେ ଆମେ 4 ଜଣ ଯାକ ଯେମିତି ବି ହେଲେ ଟିକେ ବାହାରେ ବୁଲାବୁଲି କରୁ। କାହିଁକିନା ବାହାରେ ବୁଲାବୁଲି କଲେ ଆମକୁ ବି ଟିକେ ଭଲ ଲାଗେ ଆଉ ରାତିରେ ନିଦଟା ବି ଭଲ ଭାବରେ ହୁଏ। ଏଠି ଯେ ରିଷି ଖୁସି ଆମକୁ ଆସିକି ଭିଡ଼ୁଥିଲେ, ବାବା ମାମା ଆସ ଜଲ୍ଦି ଆମେ ବୁଲିବା ପାଇଁ ଯିବା। ଆମେ ଏଠି ସମସ୍ତେ ବୁଲାବୁଲି କରିବାକୁ ବାହାରକୁ ଗଲୁ, ଯେହେତୁ ରାତି ସମୟରେ ଟିକେ ଭଲ ପବନ ବି ବାହାରେ ହୁଏ, ତାପରେ ସେତେ କୋଳାହଳ ବି ସେତେ ନଥାଏ, କାହିଁକିନା ଗାଡ଼ି ମଟର ରାତି ସମୟରେ ଏତେ କ୍ୟାମ୍ପସ୍ ଭିତରକୁ ଆସେନି। ଏଠି ସାଇଡ଼ରେ ଗୋଟେ ଘର କାମ ଚାଲିଥିଲା, ବାବୁ ଆମର ସେଠି ଯାଇକି ଦେଖୁଥିଲେ ଯେ ଘର ତାଙ୍କର କେଉଁ ପ୍ଲାନରେ କ'ଣ କ'ଣ ବନେଇଛନ୍ତି। ସେଠି ଦେଖାଦେଖି କଲା ପରେ ଆମେ ଆଗକୁ ବୁଲାବୁଲି କରିବାକୁ ଗଲୁ। ଯେହେତୁ ଆମ ସୋସାଇଟିରେ 7ଟା ଗଳି, ରିଷି ଆମର କହିଲା ବାବାଙ୍କୁ, କହିଲା ବାବା ଚାଲ ଆମେ ଲାଷ୍ଟ ଗଳିରୁ ପ୍ରଥମେ ଷ୍ଟାର୍ଟ କରିବା, ତାପରେ ସବୁ ଗଳି ଗଳି ଧୀରେ ଧୀରେ ବୁଲାବୁଲି କରିକି ପ୍ରଥମ ଗଳି ବାଟେ ଆମେ ଘରକୁ ଆସିବା। ଏଠି ଯେହେତୁ ସେମାନେ ଦିନରେ ସେତେ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି ନାହିଁ, ତାଙ୍କର ଦିନରେ ସ୍କୁଲ ଥାଏ, ରାତି ସମୟରେ ଆମେ ତାଙ୍କୁ ଯେମିତି ହେଲେ ବି ବାହାରକୁ ଟିକେ ବୁଲାବୁଲି କରିବାକୁ ଆଣୁ। ଯେହେତୁ ବାଘ ଯେମିତି ପିଞ୍ଜରାରୁ ବାହାରିଲା ଭଳିଆ ରିଷି ଖୁସି ଯେମିତି ରାତିରେ ବାହାରିଲେ ବାବା ଏଇଟା କ'ଣ, ମାମା ସେଇଟା କ'ଣ, ସବୁ କିଛି ପଚାରି ପଚାରି ମୁଣ୍ଡ ଖରାପ କରିଦିଅନ୍ତି। ଲାଷ୍ଟକୁ ରିଷି କହୁଛି ଚାଲ ବାବା ଆମେ ଏଇପଟେ ଯିବା, ଲାଷ୍ଟ ଗଳି ପଟେ ଗଲେ କ'ଣ କି ସବୁ ଗଳିକି କନେକ୍ସନ୍ ଥାଏ। ତ ବାବା କହିଲେ ଆଚ୍ଛା ହଉ ଠିକ୍ ଅଛି, ତୁ ଆଜି ଆଗେ ଆଗେ ଚାଲେ, ମୋତେ କହିବୁ କେଉଁଠି କ'ଣ ଆଗେ ଆଗେ କେଉଁଠି କନେକ୍ସନ୍ ଅଛି, ଆମେ ସେଇ ବାଟେ ଦେଇକି ଯିବା। ସେଠୁ ତା କହିବା ମୁତାବକ ଆମେ ଧୀରେ ଧୀରେ ସେ ଆଗରେ ଯାଉଛି, ଆମେ ଧୀରେ ଧୀରେ ତା ପଛରେ ତାକୁ ଅନୁକରଣ କରିକି ବୁଲାବୁଲି କରୁଛୁ। ବୁଲାବୁଲି କରିସାରିଲା ପରେ କିଛି ସମୟ ପରେ ସେମାନେ କହିଲେ ଆମକୁ ହାତ ଛାଡ଼ିଦିଅ, ଆମେ ଆମର ଆରାମସେ ବୁଲାବୁଲି କରିବୁ। ଯେହେତୁ ସୋସାଇଟି ସେତେ ଗହଳି ଚହଳି ରାତି ସମୟ ନଥାଏ, ପୁରା ସେଫ୍ଟି ଜାଗା ବି, ଛୁଆମାନେ ସେ ତାଙ୍କର ଆରାମସେ ଟିକେ ବୁଲାବୁଲି କରିକି ବି ଖେଳିପାରିବେ। ସବୁ ବୁଲାବୁଲି କରିସାରିଲା ପରେ ରିଷି କହୁଛି ବାବା ମୁଁ ଘରେ ଥିଲାବେଳେ ଯେମିତି ଗାଈକି ଭେଣ୍ଡି ଖାଇବାକୁ ଦିଏ, ଜେଜେ ମୋ ପାଇଁ ଆଣି ଦେଉଥିଲେ, ତମେ ସେମିତି ମୋ ପାଇଁ ଭେଣ୍ଡି ଆଣିଦେବ, ମୁଁ ଗାଈକି ଷଣ୍ଢକୁ ଦେଖିଲେ ଖାଇବାକୁ ଦେବି। ତା ବାବା ଏଠି ଖୁସି ହେଇକି କହିଲେ ହଁ ହଉ ଠିକ୍ ଅଛି, ମୁଁ ତୋ ପାଇଁ ଭେଣ୍ଡି ନେଇକି ଆସିବିରି, ତୁ ଗାଈ ଷଣ୍ଢ ଯେତେବେଳେ ଦେଖିବୁ ତାଙ୍କୁ ଖାଇବାକୁ ଦେବୁ। ଏମିତି ଟିକେ ହସ ଖୁସି ମଜାମସ୍ତି କରିକି ରାତିରେ ଆମେ ଆରାମସେ ବୁଲାବୁଲି କରିକି ଏଠୁ ଘରକୁ ପଳେଇ ଆସିଲୁ।